बारमास भितरे शिव ठाकुरंको प्रिय मास श्रावण भक्तमाने श्रावण मासरे शिवंकु जल लागी करिबा पई एक मास धरी भक्ति ओ निष्ठार सह व्रत धारण करिथांती तेबे पवित्र श्रावण मासरे आउ केउं केउं तिथिरे शिवंकु आराधना ओ अभिषेक कले पुण्य फल मिले जानिबा से विषयरे श्रावण मास शिव महाप्रभुंकर अति प्रिय एही पवित्र मासरे देवंकर देव भगवान शिवशंकरंकु हुए जल लागे विधि मुताबक नदीघाटरु जल संग्रह करि उपवास व्रत रही निष्ठार सह प्रभुंकु भक्तमाने जल लागे करिथांति समुद्र मंथन परे परे जेतेबेले गरल बाहरिछि शेषरे ताकु समस्ते भय करि आइछन्ति देवदेव महादेव से गरलकु पाहन करिछन्ति एवं गरलर प्रभावरे मुह्यमान होइछन्ति ସେ ଯେତେବେଳେ ଅବଶ ହୋଇଯାଉଛି ଶରୀର ସେତେବେଳେ ଇନ୍ଦ୍ରଦେବ ସହସ୍ର ମେଘ ଦ୍ରୋଣ ଭଳି ଦ୍ରୋଣ ମେଘ ବୋଲି କୁହାଯାଏ ପ୍ରବଳ ବର୍ଷା କରିଛନ୍ତି ଏବଂ ଶାନ୍ତ ହୋଇଯାଇଛି ତାଙ୍କ ଶରୀର ଏଇଠି ଶାନ୍ତଂ ପଦ୍ମାସନାସ୍ତଂ ଶଶଧର ମୁକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ସେଠି ଶାନ୍ତ ହୋଇଯାଇଛି ସେଇ ଦିନଠାରୁ ଏ ଶ୍ରାବଣ ମାସର ଜଳକୁ ଶିବଙ୍କ ମସ୍ତକରେ ଢାଳିଦେବାର ବିଧି ସବୁ ରହିଛି ଯେଉଁ ଭକ୍ତମାନେ ଏ ଶ୍ରାବଣ ମାସର ପବିତ୍ର ଜଳକୁ ଆଷାଢ଼ ମାସରେ ଜୋରରେ ବର୍ଷା ହୁଏ ନାହିଁ ଶ୍ରାବଣ ମାସ ଯେଉଁ ମୂଷଳଧାରା ବର୍ଷା ଇଏ ଶ୍ରାବଣ ମାସର ମୂଷଳ ବର୍ଷାକୁ ନଦୀରେ ପ୍ରବାହିତ ହେଉଥିଲା ବେଳେ ପବିତ୍ର ନଦୀରୁ ତାକୁ ସବୁ ଭକ୍ତମାନେ ନିଷ୍ଠାର ସହିତ କାରଣ ଏ ନିଷ୍ଠାର ଦେବତା ନିଷ୍ଠାର ସହିତ ସେ ଜଳକୁ ଆନୟନ କରି ଶିବଙ୍କ ମସ୍ତକରେ ଢାଳିଥାନ୍ତି ଶାସ୍ତ୍ର ମତେ ସୋମବାର ବ୍ରତ ତିନି ପ୍ରକାର ହୋଇଥାଏ ଶ୍ରାବଣ ସୋମବାର ଷୋଳ ସୋମବାର ଏବଂ ସୋମ ପ୍ରଦୋଷ ସୋମବାର ବ୍ରତର ବିଧି ପ୍ରାୟତଃ ସମାନ ପବିତ୍ର ମାଟିରେ ଶିବଲିଙ୍ଗ ସ୍ଥାପନ କରି ପୂଜା କଲେ ମହାପ୍ରଭୁ ଶିବ ସନ୍ତୁଷ୍ଟ ହୋଇଥାନ୍ତି ଶ୍ରାବଣ ସୋମବାର ବ୍ୟତୀତ ପ୍ରତିଦିନ ଶିବ ଦର୍ଶନର ଶୁଭପ୍ରାପ୍ତି ଯୋଗ ରହିଛି ଶ୍ରାବଣ ଶୁକ୍ଳ ପଞ୍ଚମୀରେ ଶିବ ପୂଜା କଲେ ଏହା ଖୁବ୍ ମଙ୍ଗଳପ୍ରଦ ହୋଇଥାଏ ପ୍ରଥମ ତିଥି ହେଉଛି ଦ୍ୱିତୀୟା ତିଥି ତୃତୀୟା ତିଥି ପଞ୍ଚମୀ ଷଷ୍ଠୀ ନବମୀ ଦଶମୀ ଦ୍ୱାଦଶୀ ତ୍ରୟୋଦଶୀ ଏହି ତିଥିକୁ ଆପଣ ଲକ୍ଷ୍ୟ ରଖନ୍ତୁ ଏହି ତିଥି ଗୁଡ଼ିକରେ ରୁଦ୍ରାଭିଷେକ କରିଲେ ନିଶ୍ଚିତ ଭାବରେ ଆପଣ ଅତ୍ୟନ୍ତ ଶୁଭଫଳ ପାଇବେ ଭଗବାନ ଶିବଶଙ୍କର ମହାଦେବ ଆପଣଙ୍କର ଡାକ ନିଶ୍ଚିତ ଭାବରେ ଶୁଣିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଓମ୍ ନମଃ ଶିବାୟ